ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଚରମରା ଗ୍ରାମରେ ଇଜିମାଲି ଜାଗାରେ ଆବାସ ଯୋଜନାରେ ଘର ନିର୍ମାଣକୁ ନେଇ କୋର୍ଟର ସ୍ଥଗିତାଦେଶ ପରେ ମଧ୍ୟ ପ୍ରଶାସନ ନୀରବ। ସୂଚନା ଅନୁସାରେ, ଅଭିଯୋଗ ମୂଳେ ଗ୍ରାମର ଜଗନ୍ନାଥ କୁଣ୍ଡଙ୍କର 43 ଓ 14 ଡିସମିଲ ଦୁଇଟି ପ୍ଲଟ ଭାଗବଣ୍ଟା ହୋଇନଥିବା ବେଳେ ପ୍ରତିପକ୍ଷ ତିନି ଭାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉକ୍ତ ପ୍ଲଟରେ ଘର ନିର୍ମାଣ କରିଆସୁଛନ୍ତି। ଏନେଇ ଶ୍ରୀ ଜଗନ୍ନାଥ କୁଣ୍ଡ ପ୍ରଥମେ ବ୍ଲକ, ତହସିଲ, ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କେହି ନ ଶୁଣିବାରୁ ବାଧ୍ୟ ହୋଇ କୋର୍ଟର ଆଶ୍ରୟ ନେଇଥିଲେ। ମାନ୍ୟବର କୋର୍ଟ ମଧ୍ୟ ଘଟଣା ସମ୍ପର୍କରେ ଜାଣି ଉକ୍ତ ପ୍ଲଟ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି। ଏ ନାଁ କ'ଣ କହିଲୁ? ମୋ ନାଁ ଜଗନ୍ନାଥ କୁଣ୍ଡ। ଘର କୋଉଠି? ମୋ ଘର ଚୁରମରା। କ'ଣ ହେଇଛି ଘଟଣା କହିଲୁ? ଆଜ୍ଞା, ଆମର ଗୋଟେ 43 ଡିସମିଲ ଗୋଟେ ପ୍ଲଟ୍ ଇଜିମାଲି ସମ୍ପତ୍ତି ଅଛି। ତା ଉପରେ କି ମୋ ବଡ଼ ବାପାଙ୍କର ପୁଅମାନେ ଜବରଦସ୍ତି ଆଜ୍ଞା ଘର କରୁଛନ୍ତି। ତେଣୁ ଆମେ ସେସବୁ କାମକୁ ସ୍ଥଗିତ ରଖିବା ପାଇଁ ଆମେ କହିଲେ ଯେ ମିଳାମିଶା କରିବା ପାଇଁ, ସେମାନେ ସେମିତି କିଛି ଚାହୁଁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକି ଆମେ ପୁଲିସ୍ ଷ୍ଟେସନ୍, ଆମେ ସିଂଲାରେ ଆମେ ଏଫଆଇଆର୍ କଲୁ। ପୁଲିସ୍ ଷ୍ଟେସନ୍ ତରଫରୁ କିଛି ବି କାର୍ଯ୍ୟାନୁଷ୍ଠାନ ପୁଲିସ୍ ମାନେ ଗ୍ରହଣ କଲେନି। ତାପରେ ଆମେ ବିଡ଼ିଓ ପାଖକୁ ଗଲୁ, ବସ୍ତା ବିଡ଼ିଓ ପାଖକୁ। ସେଠି ଆମେ ଆପ୍ଲିକେସନ୍ ଦେଇକି ଆସିଲୁ। ତାପରେ ଆମେ ତହସିଲ ଅଫିସ୍ ଯାଇଛୁ, ତହସିଲଦାରଙ୍କୁ ବି ଆମେ ଦେଖା କରିକି ଆସୁ। ତେଣୁ ଏମିତି ଆମେ ଆପ୍ଲିକେସନ୍ ଦେଲା ପରେ ବି ପ୍ରଶାସନ ତରଫରୁ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଆମକୁ କିଛି ସାହାଯ୍ୟ ପ୍ରାପ୍ତ ହେଉନି। ସେଥିପାଇଁ ଆମେ ବାଧ୍ୟ ହୋଇକି କୋର୍ଟର ଆଶ୍ରୟ ନେଇଛୁ। କୋର୍ଟ ଆଶ୍ରୟ ନେଲା ପରେ ଆମକୁ ଷ୍ଟାଟସ୍ କ୍ୟୁ ବି ଆମେ ପାଇଛୁ। ୟା ସାଙ୍ଗର ଆମେ ଏକ୍ଜିବିସନ୍ ଅର୍ଡ଼ର, ଯେଉଁ ଷ୍ଟେ ଅର୍ଡ଼ର ମାନ୍ୟବର କୋର୍ଟ ବି ଆମକୁ ଦେଇଛନ୍ତି। ଏହି ଅର୍ଡ଼ର ନେଇକି ଆମେ ପୁଲିସ୍ ଷ୍ଟେସନ୍ ସିଂଲାରେ ଦେଲୁ। ତାପରେ ବି ସେମାନେ ଆଜ୍ଞା କାମ ତାଙ୍କର ବନ୍ଦ କରୁନାହାନ୍ତି। ତେଣୁ ଏମିତି ଯେଉଁ ହେଉଛି, ପ୍ରଶାସନ ତରଫରୁ କିଛି ଯଦି ଆମକୁ ସାହାଯ୍ୟ ମିଳୁନାହିଁ, କ'ଣ କରିବାକୁ ଚାହୁଁଛୁ? ତେଣୁ ଆଜ୍ଞା, ଆମେ ଆଗାମୀ ଦିନରେ ଆମେ ଧାରଣାରେ ବସିବା ପାଇଁ ଆଜ୍ଞା ଆମେ ବାଧ୍ୟ ହେବୁ। କାହିଁକି ନା ଆମକୁ କାହାରି ତରଫରୁ ଆମକୁ କିଛି ବି ମାନେ ସାହାଯ୍ୟ ପ୍ରାପ୍ତ ଆମେ ଆଜ୍ଞା ହେଉନୁ। ସ୍ଥଗିତାଦେଶ ପାଇଁ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କୋର୍ଟ ନିର୍ଦ୍ଦେଶକୁ ଅବମାନନା କରୁଥିବା ପ୍ରଶାସନ କାହା ଇଙ୍ଗିତରେ କାମ କରୁଛି ନା ବ୍ଲକ ପ୍ରଶାସନ ଜାଣିଶୁଣି ଅନ୍ୟାୟକୁ ପ୍ରଶ୍ରୟ ଦେଉଛି, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। Bureau report, Balasore plus news.